ଆମେ ତ୍ରିଭୁଜ ବା ଟ୍ରାଙ୍ଗଲ ର ଅଂଶ ବାହୁ ଏବଂ କୋଣର ଆଧାରରେ ଏହାର ବିଭିନ୍ନ ପ୍ରକାରର ବିଷୟରେ ଜାଣିବା ନେଇ ତିଆରି ହୋଇଛି ତ୍ରି ଅର୍ଥ ତିନି ଏବଂ ଭୁଜ ଅର୍ଥ ବାହୁ ତିନୋଟି ବାହୁ ଦ୍ଵାରା ଆବଦ୍ଧ ଏକ ସରଳ ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବା ଟ୍ରାଙ୍ଗଲ କୁହାଯାଏ ତ୍ରିଭୁଜ ହେଉଛି ସର୍ବନିମ୍ନ ସଂଖ୍ୟକ ବିଷମ ବାହୁ ତ୍ରିଭୁଜ ବହୁ ଭୁଜ ବା ପଲିଗନ୍ রাস্তারে সময় তুমি নিশ্চিত এই চিহ্ন দেখি এখন আমি এক ত্রিভুজা এইভাবে আমার দৈনন্দিন জীবন আমি অনেক আকার দেখ যা ত্রিভুজ ভাই এইভাবে কতক জিনিস এই ভিডিওরে দর্শা যাই ভিডিও কু সময় রকি এই সব বিষয় চর্চা কর আস এবার আমি তিনোটি রেখা খন্ড কু যোগ এইভাবে এক ত্রিভুজ বনইবা এই রেখা খন্ড গুড়ি ত্রিভুজর বাহু কুহয

প্রতি শীর্ষ বিন্দু কু ক্রমান্বয়ে লেখা যেমি কি এখানে আমি ত্রিভুজ এ বি সি পাইলু ত্রিভুজ চিহ্নায় যে আমি এভাবে এক ত্রিভুজ কথা কুচু যাহি যেহেতু আমি যেকোন শীর্ষবিদুর আরম্ভ করে পরিসীমার যাই পারবা এণু এই ত্রিভুজ কু আমি ত্রিভুজ বি সিএ ত্রিভুজ সিএ বি ত্রিভুজ এ সিবি নামিত করে পে দেখছ ত্রিভুজ এ বি সি তিনোটি বা সাইট কু নিয়ে গঠিত বাহু এবি বাহু বি সি এবং বাহু সিএ এই ত্রিভুজের তিনোটি কোণ বা অ্যাঙ্গল হচ্ছে কোণ এ কোণ বি এবং কোণ সি এই কোণগুড়ি আমি কোণ সি এ বি কোণ এব কোণ বি সিএ এইভাবে লিখিপারে অনুধান କୋଣ ଏର ସମ୍ମୁଖୀନ ବା ଅପୋଜିଟ୍ ବାହୁ ବି ସି କୋଣ ବିର ସମ୍ମୁଖୀନ ବାହୁ ଏ ସି ଏବଂ କୋଣ ସିର ସମ୍ମୁଖୀନ ବାହୁ ଏ ବି ସେହିପରି ଆମେ ତ୍ରିଭୁଜର ଭିତର ପାଖରେ ଅଂଶଗୁଡ଼ିକ ଆଭ୍ୟନ୍ତରୀଣ ବା ଇଣ୍ଟେରିୟର୍ ଅଂଶ କହୁ ଆଉ ପରିସୀମା ବାଉଣ୍ଡରୀ ବାହାରର ଅଂଶକୁ ବହିର୍ଭାଗ ବା ଏକ୍ସଟେରିୟର୍ କହୁ ଆମେ ବିଭିନ୍ନ ପ୍ରକାରର ତ୍ରିଭୁଜ ବନେଇ ପାରିବା ଆମେ ତ୍ରିଭୁଜକୁ ତାର ବାହୁ ଏବଂ କୋଣର ଆଧାରରେ ବର୍ଗୀକରଣ କରିପାରିବା ଆସ ପ୍ରଥମେ ବାହୁ ଆଧାରରେ ତ୍ରିଭୁଜର ବର୍ଗୀକରଣ କରିବା ଏଠାରେ ଦେଖ ତ୍ରିଭୁଜ ଏ ବି ସିରେ ଏ ବି ସମାନ ପାଞ୍ଚ ସିଏମ୍ ବି ସି ସମାନ ଛଅ ସିଏମ୍ ଏବଂ ଏ ସି ସମାନ ସାତ ସିଏମ୍ ଏହିଭଳି ତ୍ରିଭୁଜ ଯାହାର ତିନୋଟି ବାହୁ ପରସ୍ପର ସମାନ ନୁହନ୍ତି তাকে আমি বিষম বাহু ত্রিভুজ বা স্কেলিন ট্রাঙ্গল কু বর্তমানে এই ত্রিভুজ পিক্যুআর রে পি ক্যু সান এবং পেআর সামান সাত সিএম এখানে পি ক্যু সামান ক্যুআর এইভাবে দুইটি বাহু পরস্পর স্মান থাকে তাকে আমি সম দুই বাহু ত্রিভুজ বা আইসোস ট্রাঙ্গল কৌ আমি যে যেকোন ত্রিভুজের দুইটি সমান বাহুকু এই প্রকার সমান চিহ্ন দর্শাই পারিবা যদি আমি ত্রিভুজ এলএমএন বিষয় বিচার এথিরে তেমনি সমান এম সমান এলএন সমান পাঁচ সিএম অর্থাৎ তিনোটি যক বাহু সমান। এপরি ত্রিভুজ যাহ সবগুড়ি বাহু সমান থায়। এহাকু সমবাহ ত্রিভুজ বা ইকুলেট্রা ট্রায়াঙ্গল কোহা যায় ଏବେ ତୁମେ ଏଠାରେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର ବାହୁ ଆଧାରରେ ବର୍ଗୀକରଣ କରିପାରିବ ଚେଷ୍ଟା କରିବି ବାହୁ ମାନଙ୍କ ଉପରେ ଏହି ଚିତ୍ର ଦର୍ଶାଏ ଯେ ବାହୁ ଗୁଡ଼ିକ ସମାନ ନୁହନ୍ତି ଅତେ ଏହା ଏକ ବିଷମ ବାହୁ ତ୍ରିଭୁଜ ତ୍ରିଭୁଜ ଡି ଇ ଏଫ୍କୁ ଦେଖି ଆମେ ବୁଝିପାରୁଛୁ ଯେ ବାହୁ ଡି ଇ ଏବଂ ବାହୁ ଇ ଏଫ୍ ପରସ୍ପର ସମାନ ସହ ସମାନ ନୁହନ୍ତି ଯେହେତୁ ଏହାର କେବଳ ଦୁଇ ବାହୁ ସମାନ ଅତୀବ ଏହା ଏକ ସମି ବାହୁ ତ୍ରିଭୁଜ ତ୍ରିଭୁଜ ଏକ୍ସ ୱାଇ ଜେଡ୍ରେ ତିନୋଟି ବାହୁ ଉପରେ ଥିବା ଚିହ୍ନରୁ ଆମେ କହିପାରିବା ଏହି ତିନୋଟି ବାହୁ ପରସ୍ପର ସମାନ ଏଣୁ ଏହା ଏକ ସମବାହୁ ତ୍ରିଭୁଜ ତ୍ରିଭୁଜ ପିକ୍ୟୁ ଆର ରେ କୌଣସି ବାହୁ ଅନ୍ୟ ବାହୁ ସହ ସମାନ ନୁହେଁ ଏଣୁ ଏହା ଏକ ବିଷମବାହୁ ତ୍ରିଭୁଜ আমি ত্রিভুজগুড়ি কোণর মধ্য বর্গীকরণ করে পাব তুমর মনে থাক নিগ্রী ঠার ছোট কোণকু সূক্ষ্ম কোণ বা আক্যুট অ্যাঙ্গল নিগ্রী সম সমকোণ বা রাইট অ্যাঙ্গল এবং নব ডিগ্রি ঠার বড় কোণকু স্থূল কোণ বা আবটস অ্যাঙ্গল কুযায় বর্তমান আশা কোণ আধারে ত্রিভুজর বর্গীকরণ করা সেই ত্রিভুজ যাহার প্রত্যেক কোণ সুখ্ম বা আক্যুট অ্যাঙ্গেল সেইভাবে ত্রিভুজক সূক্ষ্ম কোণী ত্রিভুজ বা আক্যুট অ্যাঙ্গল ট্রাঙ্গল কুহায় যে ত্রিভুজর গোটি কোণ সমকোণ তাহ সমকোণী ত্রিভুজ বা রাইট অঙ্গল ট্রাঙ্গল কুহায় মনে রক সমকোণক এভাবে দর্শা যায় এই ত্রিভুজ যার এক কোণ নব্বই ডিগ্রি বেশি কিছু শহে অশি ডিগ্রি কম সেইভাবে ত্রিভুজক ଅପଜସ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ କୁହାଯାଏ ଆସ ଦେଖିବା ତ୍ରିଭୁଜ ଏ ବି ସିର ଗୋଟିଏ ସମକୋଣ ଅଛି ତୁମେ କ'ଣ ବର୍ତ୍ତମାନ ଦିଆଯାଇଥିବା ତ୍ରିଭୁଜର କୋଣ ଗୁଡ଼ିକର ଆଧାରରେ ବର୍ଗୀକରଣ କରିପାରିବ ଚେଷ୍ଟା କର ତ୍ରିଭୁଜ ଏ ବି ସିର ଗୋଟିଏ ସମକୋଣ ଅଛି ଏଣୁ ଏହା ଏକ ସମକୋଣୀ ତ୍ରିଭୁଜ ତ୍ରିଭୁଜ ଡି ଇ ଏଫ୍ରେ ଗୋଟିଏ ସ୍ଥୂଳ କୋଣ ରହିଛି ଏଣୁ ଏହା ଏକ ସ୍ଥୂଳ କୋଣୀ ତ୍ରିଭୁଜ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ରହିଛି ଏଣୁ ଏହା ଏକ ଆମେ ଯଦି ତ୍ରିଭୁଜ ଏକ୍ସ ୱାଇ ଜେଡ୍ର କଥା କହିବା ଏହାର ପ୍ରତ୍ୟେକ କୋଣ ଷାଠି ଡିଗ୍ରୀ ଏଣୁ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ଯଦି ଆମେ ଏହାର ବାହୁଗୁଡ଼ିକୁ ମାପିବା ତେବେ ଦେଖିବା ଏହାର ତିନୋଟି ବାହୁ ପରସ୍ପର ସମାନ ତେଣୁ ଏହା ଏକ ସମବାହୁ ତ୍ରିଭୁଜ ଆମେ କହିପାରିବା ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଷାଠିଏ ଡିଗ୍ରୀ ହୁଏ ଆଜି ଆମେ ତ୍ରିଭୁଜ ବା ଟ୍ରାଙ୍ଗଲ ର ଅଂଶ ଏହାର ବାହୁ ଏବଂ କୋଣର ଆଧାରରେ ଏହାର ପ୍ରକାର ଭେଦ ବିଷୟରେ ଜାଣିଲେ ଆଗାମୀ ଭିଡିଓରେ ଆମେ ତ୍ରିଭୁଜର ମଧ୍ୟମା ବାଡ଼ିୟ ଅଫ୍ ଟ୍ରାଙ୍ଗଲ ବିଷୟରେ ଜାଣିବା